ବନ୍ଧୁଗଣ, ଆମେ ଆପଣଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଆପଣଙ୍କୁ ବହୁତ ସାଧାରଣ ପତ୍ରର ପ୍ରୟୋଗ ଓ ଉପାୟ ବିଷୟରେ କହିବାକୁ ଯାଉଛୁ। ଏହି ପତ୍ରକୁ ଆପଣ ନିଜ ଘର ବାଡ଼ି ବଗିଚାରେ ନିହାତି ଦେଖିଥିବେ। ହୁଏତ ଆପଣ ଏହି ପତ୍ରର ଉପକାରିତା ନ ଜାଣି ଏହାକୁ ଅପାଡ଼ି ଫିଙ୍ଗି ଦେଇଥିବେ। ତେବେ ଆସନ୍ତୁ ଆଜି ଏହି ପତ୍ର ବିଷୟରେ ବିସ୍ତାର ରୂପେ ଜାଣିବା, ଯାହାକୁ ପ୍ରୟୋଗ କରି ଆପଣ ନିରୋଗ ହୋଇ ରହିପାରିବେ। କହିବାକୁ ଗଲେ ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଲୋକେ ନିଜ ଜୀବନଶୈଳୀକୁ ସମ୍ପୂର୍ଣ୍ଣ ରୂପେ ବିଗାଡ଼ି ଦେଇଛନ୍ତି, ଯାହାଫଳରେ ଅନେକ ରୋଗ ଶରୀରକୁ ମାଡ଼ି ବସୁଛି। ଆପଣମାନେ ଦେଖିଥିବେ କି ମଧୁମେହ ରୋଗ ହୋଇଥିବା ଲୋକେ କଲରା, ସଦାବେରୀ ଆଦି ଗଛର ପତ୍ରକୁ ରସ ଭାବେ ସେବନ କରିଥାନ୍ତି। କିନ୍ତୁ କହିବାକୁ ଗଲେ ପ୍ରତ୍ୟେକ ଗଛରେ ଯେଉଁ ଫଳ ହୋଇଥାଏ, ସେହି ଫଳ ମଧ୍ୟରେ ସୁଗାର ରହିଥାଏ। ବିଶେଷ ରୂପରେ କହିବାକୁ ଗଲେ ପ୍ରତ୍ୟେକ ଫଳ ଓ ପନିପରିବାରେ ଶର୍କରା ରହିଥାଏ। ତେବେ ମଧୁମେହ ରୋଗୀ ଯେତେ ନିମପତ୍ର ଚୋବାଇଲେ ମଧ୍ୟ ମଧୁମେହ ରୋଗ ଠିକ୍ ହୋଇନଥାଏ, କାରଣ ଏହା ଏକ ଜୀବନଶୈଳୀର ରୋଗ। ତେବେ ଆଜି ଆମେ ଆପଣଙ୍କୁ ଯେଉଁ ପତ୍ର ବିଷୟରେ କହିବାକୁ ଯାଉଛୁ, ତାହା ଆପଣଙ୍କ ଶରୀରକୁ ବହୁତ ଉପଯୋଗୀ ହୋଇଥାଏ। ତେବେ ଚାଲନ୍ତୁ ଅମରପୋଇ ପତ୍ରର ଉପକାରିତା ବିଷୟରେ ଜାଣିବା। ଏହି ଗଛ ବହୁତ ଉପକାରୀ ଅଟେ। ଏହି ଗଛର ପତ୍ରକୁ ଯଦି ଆପଣ ମାଟିରେ ପୋତି ଦିଅନ୍ତି, ତାହା ହେଲେ ଏହା ଗଛ ହୋଇଯିବ। ଏହି ଅମରପୋଇର 4 ବା 5ଟି ପତ୍ରକୁ ଆଣି ଭଲ ଭାବରେ ଧୋଇ ନିଅନ୍ତୁ ଏବଂ ଶିଳରେ ଛେଚି ନିଅନ୍ତୁ। ଏହାର ରସକୁ ଆପଣ କାଢ଼ା ଭାବରେ ସେବନ କରିପାରିବେ। ଏହି ପତ୍ରର ରସକୁ ପ୍ରୟୋଗ କରି ଆପଣ କିଡ଼ନୀ ସମସ୍ୟାରୁ ମଧ୍ୟ ମୁକ୍ତି ପାଇପାରିବେ। ଯଦି ଆପଣଙ୍କ ଆଖିରୁ ବାରମ୍ବାର ପାଣି ବାହାରୁଛି, ତାହା ହେଲେ ଏହି ପତ୍ରର ରସକୁ ଆଖି ଚାରିପଟେ ଦେଇ ଦିଅନ୍ତୁ। ଦେଖିବେ ଆପଣଙ୍କ ଆଖିରୁ ପାଣି ଝରିବା ବନ୍ଦ ହୋଇଯିବ। ତେବେ ଆସନ୍ତୁ ଜାଣିବା, ଯଦି କୌଣସି ବ୍ୟକ୍ତିଙ୍କୁ ଷ୍ଟୋନ୍ ହୋଇଛି, ଏହି ପତ୍ର କିପରି ବ୍ୟବହାର କରିବେ। ଅମରପୋଇ ପତ୍ର 4ଟି ନିଅନ୍ତୁ ଏବଂ ଗୋଟେ ଗ୍ଲାସ୍ ପାଣି ଦେଇ ଫୁଟାନ୍ତୁ। ତାପରେ ଏହାକୁ ଛାଣି ସପ୍ତାହରେ 3 ଦିନ 2ଥର ଲେଖାଏଁ ସକାଳ ଓ ସନ୍ଧ୍ୟାରେ ସେବନ କରନ୍ତୁ। ଏହିଭଳି କରିବା ଦ୍ୱାରା ଆପଣଙ୍କୁ ଖୁବ୍ ଅଳ୍ପ ଦିନ ମଧ୍ୟରେ ଷ୍ଟୋନ୍ ଭଳି ସମସ୍ୟାରୁ ମୁକ୍ତି ମିଳିବ।